ଭିଜିଲା ବଡ଼ଦାଣ୍ଡ ଭିଜିଲେ ଭାବଗ୍ରାହୀ ଆଉ ଭିଜିଲେ ଭକ୍ତ ଇଏ ଥିଲା ଆଜି ଶ୍ରୀଗୁଣ୍ଡିଚା ମନ୍ଦିରର ମାହୋଲ। ମହାପ୍ରଭୁଙ୍କର ଯେତେବେଳେ ପହଣ୍ଡି ଅନୁଷ୍ଠିତ ହେଉଥିଲା ସେତେବେଳେ ଆକାଶରୁ ଝିପଝିପ୍ ବର୍ଷା ଲଗାତାର ହେଉଥିଲା ଆଉ ଏ ବର୍ଷାରେ ଭକ୍ତ ତ ଭିଜିଥିଲେ, ବର୍ଷାରେ ମଧ୍ୟ ଭକ୍ତ ଭଗବାନଙ୍କ ସହିତ ଭିଜିଥିଲେ ନୃତ୍ୟଶିଳ୍ପୀମାନେ। ସେମାନଙ୍କଠୁ ଆମେ ପ୍ରତିକ୍ରିୟା ନେବା କେମିତି ଦେଖୁଛନ୍ତି। ଯେତେବେଳେ ମହାପ୍ରଭୁ ଠିଆ ହୋଇଥିଲେ ପହଣ୍ଡି ହେବାକୁ, ବର୍ଷା ହେଉଥିଲା, ମହାପ୍ରଭୁ ଭିଜିଲେ, ଭକ୍ତ ଭିଜିଲେ, ବଡ଼ଦାଣ୍ଡ ଭିଜିଲେ, ଆପଣମାନେ ହିଁ ଭିଜିଲେ, ସେ ଦୃଶ୍ୟ କେମିତି ଥିଲା, ସେ ଅନୁଭୂତି କେମିତି ଥିଲା? ଜୟ ଜଗନ୍ନାଥ। ସେ ଦୃଶ୍ୟ ତ ଅତ୍ୟନ୍ତ ହିଁ ମନୋରମ ଥିଲା, ମାନେ ଜଗନ୍ନାଥ ବି ଭିଜିଲେ ତା ସହିତ ଆମେ ବି ଭିଜିଲୁ, ଲାଗୁଥିଲା ସେଇଟା ମାନେ ସ୍ୱୟଂ ନିଜେ ଜଗନ୍ନାଥ ହିଁ ଚାହୁଁଛନ୍ତି ବୋଧେ ମାନେ ବର୍ଷାରେ ଭିଜି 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 ମାଉସୀ ମାଆଙ୍କ ପାଖକୁ ଯିବାକୁ, ଏବଂ ଆମେ ମଧ୍ୟ ସେଇ ବର୍ଷାରେ ଭିଜି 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 ନିଜର ନୃତ୍ୟ ମାଧ୍ୟମରେ ଆମେ ସେବା ତାଙ୍କର କରୁଥିଲୁ, ଏବଂ ଏଇ ଅନୁଭୂତି ୟାର ବର୍ଣ୍ଣନା ହିଁ ନାହିଁ। ୟାର ଅନୁଭୂତି ହିଁ ନିଆରା। ବର୍ଷା ହେଉଥିଲା କିନ୍ତୁ ପାଦ ଥକୁନଥିଲା, ଘୁଙ୍ଗୁରୁ ଶବ୍ଦରେ ସମ୍ପୂର୍ଣ୍ଣ ବଡ଼ଦାଣ୍ଡ ପ୍ରକମ୍ପିତ ହେଉଥିଲା, ଗୁଣ୍ଡିଚା ମନ୍ଦିର ମାହୋଲ ପ୍ରକମ୍ପିତ ହେଉଥିଲା। ବର୍ଷା ହେଉଥିଲା କିନ୍ତୁ ଆପଣଙ୍କ ପାଦ ଥକୁନଥିଲା। ଜୟ ଜଗନ୍ନାଥ। ଭକ୍ତ ଆଉ ଭଗବାନ ପରିପୂରକ, ତ ସିଏ ଭିଜିଲେ ଆମେ କେମିତି ଭିଜିବୁନି, ତ ସିଏ ତାଙ୍କ ପ୍ରେମର ଯେଉଁ ବର୍ଷାରେ ଆମକୁ ଭିଜେଇ ଦେଲେ, ଆମେ ତାର ସହିତ ତାଳେ ତାଳେ ତାଙ୍କ ପ୍ରେମରେ ବି ଭିଜିଗଲୁ, ନୃତ୍ୟ ମାଧ୍ୟମରେ ତାଙ୍କୁ ଆମର ଭକ୍ତି ଦର୍ଶାଇଲୁ। ବହୁତ ଖୁସି ଲାଗୁଥିଲା, ବର୍ଷାରେ ତ ଆମେ ପ୍ରଥମ ଟାଇମ୍ ବୋଧେ ଆମେ ନାଚିଲୁ, ଏତେ ଖୁସିରେ ଏତେ ଆନନ୍ଦରେ ନାଚିଛୁ, ସେ ଅପୂର୍ବ ଅପୂର୍ବ ଥିଲା, ଅନୁଭୂତି ଅପୂର୍ବ ଥିଲା ବାସ୍ତବରେ। ହଁ ଜୟ ଜଗନ୍ନାଥ। ଆମେ ସବୁ ବର୍ଷ ଆମେ ଖରାରେ ନାଚିଛୁ, ବର୍ଷାରେ ନାଚିବା ଏଇଟା ଆମ ପାଇଁ ପ୍ରଥମ ଥିଲା, ବୋଧେ ଭଗବାନ ଚାହିଁଲେ କି ତମେ ଖରାରେ ନାଚି ନାଚିକି ବି ଆମ ସହିତ ନାଚିଲ, ଆଜି ବର୍ଷାରେ ଥରେ ଏକା ନାଚ। ଏତେ ଖୁସି ଲାଗୁଥିଲା, ତାଙ୍କ ଆଖିକି ଆଖି ମିଶାଇ ଆମେ ଯେଉଁ ଭାବ ବିହୋଳ ହେଇକି ନାଚି ଯାଉଥିଲୁ, ଆମକୁ ନା ତ ଏଇ ବର୍ଷା ଜଣାପଡ଼ୁଛି, ବର୍ଷା ବି ଆମକୁ ମଜା ଲାଗୁଛି, ସେ ଖରା ବି ଆମକୁ ମଜା ଲାଗୁଛି, ଆଉ ଏଇଟା ଆମେ ବାସ୍ତବରେ ଆମେ ତାକୁ କହି ବି ପାରିବୁନୁ, ଆମେ କେତେ ଖୁସିରେ ଆମେ ବାସ୍ତବରେ ଅନୁଭୂତି। ଯିଏ ଠିଆ ହୋଇଛି ବଡ଼ କହିପାରିବା ଶ୍ରୀଗୁଣ୍ଡିଚା ମନ୍ଦିରରେ, ସିଏ ହିଁ ଅନୁଭୂତି ନେଇଛି ବର୍ଷାରେ ଭଗବାନଙ୍କ ସହିତ ଭକ୍ତ ବିଶିଛନ୍ତି। ଇଏ ଗୋଟେ ଅନନ୍ୟ ଦୃଶ୍ୟ ଆମେ ଦେଖିଲୁ। ସମ୍ପୂର୍ଣ୍ଣ ପାଗ ଅନୁକୂଳ ରହିଥିଲା କିନ୍ତୁ କେହି ବିଶ୍ୱାସ କରିନଥିଲେ ଲଗାତାର ଏକ ଘଣ୍ଟା ବର୍ଷା ହେବ, ମହାପ୍ରଭୁ ବର୍ଷାରେ ଭିଜିବେ, ମହାପ୍ରଭୁଙ୍କ ସମ୍ମୁଖରେ ଆପଣ ନୃତ୍ୟ ପରିବେଷଣ କରିବେ। ନନ୍ଦିଘୋଷ ରଥରେ ଚାରମାଳ ଥାଏ, ବିଜେ କାହାଳି ବାଜିଗଲା, ମହାପ୍ରଭୁ ଆସିଗଲେ ଚାରମାଳ ଉପରକୁ, ଆନନ୍ଦ ରଥ ସମସ୍ତେ ନୃତ୍ୟଶିଳ୍ପୀ, ଏକ ଅପୂର୍ବ ଅନୁଭବ ଆସିଲା। ହଠାତ୍ ବର୍ଷା ବାଜିଲା, ମହାପ୍ରଭୁଙ୍କ ପାଖରେ ଟାହିଆ ଲାଗିପାରୁଛି, ବର୍ଷାରେ ମହାପ୍ରଭୁ ଭିଗୁଛନ୍ତି, ଶ୍ରୀଅଙ୍ଗରେ ଥିଲେ ବର୍ଷା ପଡ଼ିଲା, ସେ ବର୍ଷାରେ ସମସ୍ତେ ନାଚି ଉଠିଲେ, ସୀତାକମଳା କୁଚ ମଣ୍ଡଳ ହେ, ଧୃତ କୁଣ୍ଡଳ ହେ, କଳିତ ଲଳିତ ବନମାଳ, ପ୍ରଭୁଙ୍କ ପାଖରେ ସେ ବନମାଳ, ପ୍ରଭୁଙ୍କ ପାଖରେ ସେ ନୃତ୍ୟ ସବୁବେଳେ ଜାରି ରହିଛି। ଏହି ପରମ୍ପରା ଜଗନ୍ନାଥଙ୍କ ପରମ୍ପରା, ଏହି ପରମ୍ପରା ଶ୍ରୀମନ୍ଦିର ପରମ୍ପରା, ନୃତ୍ୟ ସଙ୍ଗୀତ ବାଦ୍ୟ ସବୁବେଳେ ଯୁଗେ ଯୁଗେ ମହାପ୍ରଭୁଙ୍କ ସହିତ ଆସିଛି। ଆମେ ସମସ୍ତେ ନୃତ୍ୟଶିଳ୍ପୀ ଏକା ସଙ୍ଗରେ ନାଚି ଉଠିଲୁ ଏବଂ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଗଲା। ନିଶ୍ଚିତ ଜୟ ଜଗନ୍ନାଥ ଧ୍ୱନିରେ ସମ୍ପୂର୍ଣ୍ଣ ଶ୍ରୀଗୁଣ୍ଡିଚା ମନ୍ଦିର ପ୍ରକମ୍ପିତ ହେଉଥିଲା, ଏବଂ ପାରମ୍ପରିକ ଲୋକକଳା ଯାହା ଦିନକୁ ଦିନ ବିଲୁପ୍ତ ହେବାକୁ ଯାଉଛି ନିଶ୍ଚିତ ଉଜ୍ଜୀବିତ ହେଉଛି ମହାପ୍ରଭୁଙ୍କ ସମ୍ମୁଖରେ। ଅନୁଭୂତି କେମିତି ଥିଲା, ଆଖିରେ ତ ଲୁହ ଆମେ ଦେଖୁଛୁ। ମହାପ୍ରଭୁଙ୍କର ଯେଉଁ ଅଙ୍ଗଲାଗି ସେବିକା ଗୋଟିପୁଅ ଆଉ ମାହାରି ଦେବଦାସୀମାନଙ୍କର ପରବର୍ତ୍ତୀ ଶାସ୍ତ୍ରୀୟ ନୃତ୍ୟ, ଇଏ ଯେତେବେଳେ ବହୁତ ଉପରକୁ ଯାଇଛି ଏବଂ ଶାସ୍ତ୍ରୀୟ ନୃତ୍ୟ ସାରା ବିଶ୍ୱରେ ପ୍ରତିପାଦିତ ହୋଇଛି, ସେ ମହାପ୍ରଭୁଙ୍କର ଅଙ୍ଗଲାଗି ସେବିକାମାନଙ୍କ ନୃତ୍ୟ ଯେତେବେଳେ ଆଜି ପରିବେଷଣ ହେଉଥିଲା, ଇଏ କାଳିଆ ସାଆନ୍ତ ସେତେବେଳେ ଅମୃତର ବାହାରି ଉପରୁ ବରସି ଉଠିଲା, ଯେତେବେଳେ ତାଙ୍କ ଦେହ ଦେଇକରି ସେ ପାଣି ଗୁଡ଼ାକ ବହିଯାଉଥିଲା, ସେ ସାଧାରଣ ପାଣି ନୁହେଁ, ଚରଣାମୃତ। ସେ ଚରଣାମୃତରେ ଆପଣ ମଧ୍ୟ ଆମେ ଦେଖିଲୁ ସମ୍ପୂର୍ଣ୍ଣ ଗୁଣ୍ଡିଚା ମଧ୍ୟରେ ଗଢି ଯାଉଥିଲେ, ସେ ଲାଗିଲା ଯେ ଚରଣାମୃତ ଉପରେ ଡେଇଁକିରି କ'ଣ ନାଚିବି ମୁଁ, ମୁଁ ତ ଡେଇଁ ଲାଗୁଛି, ତାଙ୍କର ପାଦର ପାଣି ମୋ ଦେହରେ ମୁଁ ପିଇବା କଥା, ମୁଁ ତା କଣ୍ଠସ୍ଥ କରିବା କଥା, ସେହି ସମୟରେ ମୁଁ ଗଢ଼ିଗଲି, ଗଢ଼ିକିରି କହିଲି ପ୍ରଭୁ ମୋ ଦେହରେ କଳା ନାଉରି ତୁ ପାରି କରିଦେ, ଏ ଯେଉଁ ବର୍ଷା ହେଲା ଏ ବର୍ଷା ଆନନ୍ଦର ଉତ୍ସ, ବର୍ଷା ହେଲା ଗୋଟିଏ ପ୍ରକୃତିର ଗୋଟିଏ ବୈଭବ, ଏବେ ବର୍ଷା ହେଲା ସବୁର ଶୁଭ ସଙ୍କେତର ପ୍ରଥମ ମାର୍ଗ, ବର୍ଷା ପାଇଁ ଆମେ ସେଇ ଏ ଧରାପୃଷ୍ଠ ବର୍ତ୍ତମାନ ସବୁଜିମା ହେଲା, ଶାନ୍ତ ପଡ଼ିଲା। 2 ବର୍ଷ ଧରି କରୋନା ସମୟରେ ଆମେମାନେ ଯେଉଁ ପ୍ରଭୁଙ୍କ ପାଖରେ ନାଚ ପାରିନଥିଲୁ, ଯେଉଁଠି ଗଳି କନ୍ଦିରେ ଲୁଚିକରି ଦେଖିକି ନାଚୁଥିଲୁ, ପ୍ରଭୁ କହିଲେ ତୋ ଦେହର ଯେଉଁ ଉଷ୍ମତା ଅଛି, ତୋର ଯେଉଁ ଦୁଃଖ ଅଛି, ମୁଁ ମୋର ଅମୃତର ବାହାରି ଉପରୁ ବରସିଦେବି, ତୁ ତୋ ଦେହ ପ୍ରଶମିତ ହେବ, ସେ ଦୁଃଖ ସେ ଉଷ୍ମତା ଲାଘବ ହୋଇଛି, ସେ ଉଷ୍ମତା ମଧ୍ୟ ଆମେ କହିପାରିବା ଭକ୍ତିଭାବରେ ଲାଘବ ହୋଇଛି। ଆମେ ଶେଷ ପ୍ରତିକ୍ରିୟା ନେବା, ଏ ଦୃଶ୍ୟ ଆମେ ଆଜି ଆପଣଙ୍କଠୁ ଦେଖିଲୁ, ବଡ଼ଦାଣ୍ଡରେ ଯେତେବେଳେ ବର୍ଷା ହେଲା, ଲଗାତାର ବର୍ଷା ହେଲା, ଆପଣ ସେ ବର୍ଷାର ଜଳକୁ, ସେ ଅମୃତ ଜଳକୁ ମଧ୍ୟ ଆପଣ ପାନ କଲେ। ଆଜି ମାନେ ଯେତେ ଯେତେ ପହଣ୍ଡି ଦେଖିଲା କି ସବ ମାନେ ଶ୍ରେଷ୍ଠ ପହଣ୍ଡି ଏହି ମୋର ଜୀବନରେ, ଇତା ମିଠା
पानी मैं नहीं पिया कभी तक, इतना मीठा पानी कभी तक मैंने, मेरे आंखों में आंसू आ रही है अभी भी बोल रहे, इतना मीठा पानी मैं कभी भी नहीं पिया। मैं जो काला पानी पी रहा था वो मधु पी रहा, इतना स्वाद है। शायद महाप्रभु का इच्छा थी, बहुत बहुत स्वाद है, बोल कभी नहीं पा सकता, वो बहुत अमृत था। इतना ज्यादा मीठा पानी मैं नहीं पिया बारिश में, कभी भी नहीं पिया। मेरा सवाल है आपसे, आप कहाँ से आए हैं? मैं कलकत्ता से आया हूँ। ये महाप्रभु जी के सामने नृत्य परिवेशन किया, कैसा लगा? बहुत अच्छा, मैं पहले भी किया हूँ, बहुत अच्छा लगा। ये मेरा सबसे ज्यादा अच्छा पांडी था, वो मैं कह भी नहीं सकता, बहुत अच्छा। ये अवर्णनीय, ये विश्वनियंता, ये भावग्राही भक्तर भावरे बंधा चतुर्धा विग्रह निश्चित कालिया सांतकर जो पहंडी समय जो अलौकिक दृश्य देखा मिलला गुंडीचा मंदिर सम्मुखें, वास्तव में यह अवर्णनीय एवं निश्चित भाव में कहींपर आज भक्ति भक्त भाव समस्ते एक एकाकार हो गले और भगवान आगे समस्ते झुमिले समस्ते नाचिले ए वर्षार अनुभूति ने महाप्रभु सम्मुखें पहंडी कर नृत्यशिल्पी मैंने पारंपरिक लोककला को उज्जीवित कले। पूरी गुंडीचा मंदिर परिसर रू वीडियो जर्नलिस्ट सनातन आलोक आशुतोष अर्गस न्यूज़।